ଆଜି ଯିଏ ଅତିଥି ଅଛନ୍ତି ନା ସାରା ଦେଶ ପାଇଁ ସେ ଆମକୁ ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରିପାରିଛନ୍ତି ଏବଂ ଆମ ଓଡ଼ିଶାର ନାଁ ରଖିପାରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ ଭାଇ, ଚାରି ଚାରିଥର ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଛନ୍ତି। ତାମାନେ ନିହାତି ଲୋକ କହୁଥିବେ କିଛି ଗୋଟେ କରୁଛନ୍ତି, କିଛି ଗୋଟେ କରୁନାହାନ୍ତି, ବହୁତ କିଛି କରୁଛନ୍ତି। କେତେବେଳେ କରୁଛନ୍ତି, କେମିତି କରୁଛନ୍ତି, କଣ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତେ ଯାଆନ୍ତି। ଆଣ୍ଡ ସବୁଠାରୁ ବଡ କଥା, ନିଜ ପ୍ୟାସନ କିଛି ଅଲଗା ଥିଲା, ନିଜ ପ୍ରଫେସନ କିଛି ଅଲଗା ହେଇଛି ଏବଂ ଆଜି ଆୱାର୍ଡ ତାଙ୍କ ଘରେ ଥାକ ମାରି ଥୁଆ ହେବାରେ ଲାଗିଲାଣି। ଆଜି ଆମ ସହିତ ଅଛନ୍ତି ଲିପିକା ସିଂ ଦରାଇ। ୟେସ୍, ଆମରି ଝିଅ, କିନ୍ତୁ ସେ କେମିତି କଣ କରୁଛନ୍ତି ଆଉ ତାଙ୍କ ଭିତରେ ସେ ଯୋଉ ସିକ୍ରେଟ ଜିନିଷଟା ଆମେ ବି ଜାଣିବା, କାଳେ ଆମେ ବି କଲେ ଆମ ପାଖରେ ବି ଆୱାର୍ଡ ଆସିପାରିବ। ଲୋଭ, ଝିଅଙ୍କର ଲୋଭ କେବେ ଛାଡ଼ିବନି। ଥ୍ୟାଙ୍କ ୟୁ ଭେରି ମଚ୍ ଲିପିକା ମ୍ୟାଡମ୍, ନମସ୍କାର, କଂଗ୍ରାଚୁଲେସନ ଆପଣଙ୍କୁ। ଆଣ୍ଡ ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଟ ମତେ କୁହନ୍ତୁ, କିଛି ସିକ୍ରେଟ ଅଛି କି ଆପଣ ସେ ଯୋଉ ରହସ୍ୟମୟ ଜାଦୁ ଟୋନା ଉପରେ ଯୋଉ କରିଥିଲେ ଅନ୍ଧବିଶ୍ୱାସ, ସେଇଟାର କିଛି ରାଜ ଅଛି କି? ଚାରି ଚାରିଥର ନ୍ୟାସନାଲ ଆୱାର୍ଡ କେମିତି ମିଳିବ ଯେ? ଆଚ୍ଛା, ସବୁ ଖାଦ୍ୟର କିଛି ସିକ୍ରେଟ ତ ଥାଏ, କିନ୍ତୁ ସବୁଥର ଯେ ସମାନ ଖାଇବା ପରସା ହବ, ଏଇଟା ଗୋଟେ ବହୁତ ରେୟାର ଜିନିଷ। ବଟ ମାନେ ଯେତେବେଳେ ଆମେ ରୋଷେଇ କରେ, ଖାଇବା ବନାଏ, ସେତେବେଳେ ସେ ସିକ୍ରେଟ ପଡିଆଟା ଲୁଚେଇକି ରଖିଥାଏ। ଓକେ, ଗ୍ରେଟ, ସେଇ ସେଫ କର ଖାସିୟତ। ଲିପିକା ମ୍ୟାଡମ, ଚାଇଲ୍ଡହୁଡ ଆପଣଙ୍କର ବାରିପଦାରେ ବିତିଛି। ଆପଣଙ୍କର ମୁଁ କୋଉଠି ଗୋଟେ ପଢିଥିଲି, ଆପଣ ଗ୍ରାସ, ଗଛ ପତ୍ର ଏସବୁ ଦେଖିକି ଆପଣଙ୍କ ପିଲାବେଳ ବିତିଛି। ଦୁଇଟା ରୁମ୍ ଭିତରେ ଝରକା ପଟରୁ ପବନ ଆସୁଥିଲା ଏବଂ ଗଛକୁ ଦେଖି ଆପଣ ବହୁତ ଭଲ ପାଇବା ଦଉଥିଲେ। ଆପଣଙ୍କ ଟିଚରଙ୍କ ଠାରୁ ମଧ୍ୟ, ଆପଣ ମ୍ୟୁଜିକ ଟିଚରଙ୍କ ଠାରୁ ମଧ୍ୟ ବହୁତ କଥା ଶିଖିଛନ୍ତି। ସାଉଣ୍ଡ ଇଞ୍ଜିନିୟରିଂ, ତା ଭିତରେ କେମିତି ଏଣ୍ଟ୍ରି ମାରିଗଲା ଆପଣ? ମାନେ ଆଇ ଏମ୍ ଭେରି ଲକି ଯେ ମୁଁ ଛୋଟବେଳୁ ମାନେ ନେଚର ସହିତ ବହୁତ କ୍ଲୋଜରେ ରହିଛି, ଆମ ଗାଁରେ ରହିଛି, ଆଉ ୟୁ ନୋ ବହୁତ ଦିନ ପର୍ଯ୍ୟନ୍ତ ନା ମତେ ଲାଗୁଥିଲା ଯେ ଘର ମାନେ ଗୋଟେ ଘର ଆଉ ଗୋଟେ ଗଛ, ବହୁତ ବର୍ଷ ପର୍ଯ୍ୟନ୍ତ ଲାଗୁଥିଲା। ମାନେ ତାଠୁ ଆଗକୁ ମୁଁ ଭାବିପାରିନି ଯେ ଘରଟା କେବଳ ମାନେ ଚାରି କାନ୍ଥ ଲଗା ଘର। ମାନେ କିଛି ବର୍ଷ ପରେ ଯେତେବେଳେ ମୁଁ ବାହାରେ ପାଠ ପଢ଼ିଲି, ବାହାରକୁ ଗଲି, ଆଉ ଆପାର୍ଟମେଣ୍ଟସରେ ଯେତେବେଳେ ରହିବା ଷ୍ଟାର୍ଟ କଲି, ସେତେବେଳେ ଲାଗିଲା ଗଛଟା କାଇଁ ମିସ୍ କଲି ଗଛ ଗୁଡିକ। ଅବିୟସଲି ମାନେ ଛୋଟବେଳେ ହିଁ ମୋର ଗୋଟେ ଡେଫିନେସନ ଥିଲା ଘରର, ଘରେ ରହିବି, ଗଛ ଛାଇ ତଳେ ଖେଳିବି, ମାନେ ସେଇଟା ମିଶିକି ଗୋଟେ ଘର ହଉଥିଲା, ତା ଛଡା ମୁଁ ଆଉ କିଛି ଇମାଜିନ କରିପାରୁନଥିଲି। ମାନେ ଆପଣ ଭାବିଥିଲେ କି ସେଇଟା ମାନେ ଏଇଟା ହିଁ ଥିବ, ସେଇଟା ମାନେ ଏଇଟା ଘର ମାନେ ଗଛ ହିଁ ଥିବ ହିଁ ଥିବ। ଅବିୟସଲି ସେଇଟା ଗୋଟେ କଣ୍ଡିସନିଂ ହେଇଯାଇଥିଲା। ମାନେ ମୁଁ ମୟୂରଭଞ୍ଜରୁ, ଆଉ ଆମ ଗାଁ ଉଦରା ପାଖରେ, ବାରିପଦା ପାଖରେ ମୋ ମାଙ୍କର ଗାଁ, ମାମୁଁ ଘର, ତ ସେଠି ମୁଁ ବହୁତ ସମୟ ବିତେଇଛି। ମାନେ ଆମ୍ବ ଗଛ, ପଣସ ଗଛ, ବାଉଁଶ ଗଛ, ସେଗୁଡା ସବୁ ମୋର ସାଙ୍ଗ ବଦମାସୀ କରୁଥିଲି। କାହା ମୁଣ୍ଡରେ ବାଜିନି, ମୁଁ ଗୋଟେ ବହୁତ ଭଲ ପିଲା ଥିଲି, କହିବାକୁ ଗଲେ ବହୁତ ଭଲ ପିଲା ଥିଲି। ତ ପିଲାମାନଙ୍କୁ ଦେଖୁଥିଲି, ବଟ୍ ମୁଁ ମୋ ସାଇଡ୍ରେ ବସିକି ମୋ ନିଜର କଥା ଭାବୁଥିଲି, ଏବେ ବି ମୁଁ ଆଇ ଏମ୍ ଭେରି ଲଷ୍ଟ, ଆଉ ଛୋଟବେଳେ ବି ଆଇ ୟୁଜ୍ ଟୁ ବି ଭେରି ଲଷ୍ଟ। ସାଉଣ୍ଡ ଇଞ୍ଜିନିୟରିଂ ଆପଣ ଏଫ୍ଟିଆଇଆଇରୁ ପାଠ ପଢିଲେ ପୁନେ ଇନଷ୍ଟିଚ୍ୟୁଟ୍ରେ, ବାରିପଦାରୁ ପୁନେ କେମିତି ରହିଥିଲା, ସେ ଜର୍ଣ୍ଣି କେମିତି ରହିଥିଲା? ଇଜି ଥିଲା? ନୋ, ଆଇ କାଣ୍ଟ ସେ ଇଟ୍ ୱାଜ୍ ଇଜି, ବିକଜ୍ ଯେମିତି ବାରିପଦା କଲଚରାଲି ବହୁତ ରିଚ୍, ଏକ୍ଜାକ୍ଟଲି, ୱି ହାଭ୍ ସୋ ମେନି ଗୁଡ୍ ଟିଚର୍ସ, ଡାନ୍ସ କୁହନ୍ତୁ, ଗୀତ କୁହନ୍ତୁ, ପଢି କୁହନ୍ତୁ, ଯାହା ବି କୁହନ୍ତୁ, ମାନେ ଇଟ୍ ସୋ କଲଚରାଲି ରିଚ୍। ମାନେ ସେଇଠି ଜନ୍ମ ହେଇକି ଗୋଟେ ଆଇ ହାଭ୍ ସ୍ପେଣ୍ଡ 7 ଇୟର୍ସ ଇନ୍ ବାରିପଦା, ଶ୍ରୀ ଅରବିନ୍ଦ ସ୍କୁଲରେ ପଢୁଥିଲି, ସ୍କୁଲରେ ସିନା ପଢୁଥିଲି, ମୋର ବାକି ସମୟ ଗୁଡା ଚାରିଆଡେ ବିତୁଥିଲା, ସବୁ କମ୍ପିଟିସନକୁ ଯିବି, ସମସ୍ତଙ୍କ ସହିତ ମିଶିବି, ନାଚ ଗୀତ ସବୁ କରିବି, ମୁଁ ସବୁ ଘରକୁ ମୁଁ ରାତି 9ଟାରେ ଆସୁଥିଲି ଛୋଟବେଳୁ ହିଁ। ଲାଙ୍ଗୁଏଜ କଣ କଣ ଶିଖିଥିଲେ ବାରିପଦାରେ? ବହୁତ ଗୁଡ଼େ ଲାଙ୍ଗୁଏଜ ଶୁଣିବାକୁ ମିଳେ, ହୋ ମିଳେ, ମୁଣ୍ଡା ମିଳେ, ସାନ୍ତାଳୀ ମିଳେ, ସବୁ ଲାଙ୍ଗୁଏଜ ଶିଖିଥିଲେ? ଆମ ଘରେ ଆକ୍ଚୁଆଲି ଆମେ ହୋ କହୁନେ, ବିକଜ ଆମ ବାବାଙ୍କର ବିଭିନ୍ନ ଜାଗାରେ ଟ୍ରାନ୍ସଫର ହେଇଛି, ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼, ବିଭିନ୍ନ ଜାଗାରେ, ହରିଆଲି ଜାଗାରେ ହିଁ ଆପଣ ରହିଛନ୍ତି, ହରିଆଲି ରାସ୍ତା। ସୋ ମାନେ ହିନ୍ଦୀରେ ବି ବହୁତ ୟୁ ନୋ ବହୁତ ଅଲଗା କଲଚରକୁ ଦେଖିବାର ବି ଗୋଟେ ମୌକା ମିଳିଛି, ତ ସେଥିପାଇଁ ଆମେ ଘରେ ବେଶୀ ହୋ ଭାଷାରେ କଥା କହିନେ। ଛୋଟବେଳେ ମୁଁ ବୁଝିପାରୁଥିଲି ମୋ ନାନୀ ମାନେ ଗ୍ରାଣ୍ଡ ମଦର ଆଉ ସେମାନଙ୍କ ସହିତ କଥା ହେଇକି ମୁଁ ବୁଝିପାରୁଥିଲି ଲାଙ୍ଗୁଏଜଟା।
କହିବି ପାରୁଥିଲି ଅଧାଅଧି, ତାପରେ ଯେତେବେଳେ ପରେ ବାହାରେ ପଢିଲି ଏକଦମ ଟଚ୍ ପଳେଇଲା, ଇଭିନ୍ ବାହାରେ ତ ମୁଁ ଓଡ଼ିଆ ବି କହିପାରୁନଥିଲି। इवन एफटीआई रे देयर वर नो ओडिया पीपल, ओनली वन पीतोबास त्रिपाठी जी एबे एक्टिंग, यस या ही वाज द ही वाज माय बैचलर हॉलीवुड एक्टर मतलब बॉलीवुड भी नहीं ता से तो जहां ओडिया रे कथा वार्ता, तापरे मु बाहाई गली गोटे बंगाली को, तापरे किसी देखा ले कोनी से मो बैचमेट थिले, बट वी नेवर मेट, आई मीन ही यूज्ड टू बी माय बैचमेट। सी तो सिनेमेटोग्राफी रे थिले या पर तो साउंड रे थिले किते देखा देखा नहीं देखा तो होवे निश्चय। अरे साउंड नथिले कैमरा रे सुभीबो नी, औ साउंड सुभीले कोन होवे कैमरा नथिले देखा जिवे नी। सो ऑब्वियसली से मो बहुत भलो संग थिले बहुत वर्ष पर्यंत एंटायर स्कूल माने एफटीआई, तापरे बॉम्बे रे जते बेले यू नो वी बोथ कुडंट फिट इनटू द रेगुलर यू नो डिमांड ऑफ अ फिल्म इंडस्ट्री, लाइक बिकज बॉलीवुड इज सो पावरफुल देयर, माने बॉलीवुड को छाड़ी के आउ कौन काम करिवो सेटा गोटे प्रश्न हे गला, से समय रे हमें देखाले एक्चुअली। ओके देन वी थॉट आई वाज स्ट्रगलिंग पीरियड रे, आई डोंट सी माय लाइक मु जहां भी काम करे मु तो स्ट्रगल बिल्कुल भी कहनी, बिकॉज यू नो लर्निंग प्रोसेस, या यू जस्ट व्हाट एवर यू डू यू जस्ट एंजॉय। सो मते बहुत पचारंती क्वेश्चन जे अच्छा मैडम आपण फिल्म लाइन रे आसीबा पई तो बहुत स्ट्रगल करीथिबे, जीवन दा गोटे स्ट्रगल, यू नो यू हैव टू डू समथिंग टू सर्वाइव, इवन इमोशनली गोटे इंडिविजुअल लेवल रे भी आपण स्ट्रगल कर पर्सनली प्रोफेशनली ऑब्वियसली, सो व्हाई डू यू कॉल इट अ स्ट्रगल एंड यू नो गेट स्ट्रेस्ड, सो सेट वे मु सेल्फ कहेनी, बट जेतेबेले आमे दुई जण देखा हेले पुनी प्रोफेशनल गोटे फील्ड रे and we shared that acha now what etare to mona laguni ebe kon kariba let's change the place and it was just one day decision ame you won't believe ame ghara re jeti ki saman thila seta shift kar dele odisha ko I didn't know anything about bhubaneswar tapare asile ghara khojiba pai acha जिनस पत्र आसीबा पूर्वरु आमे घर खोजिथिले तापरे आमे रिसीव करले आमे जिनस को देन वी स्टार्टेड ए न्यू लाइफ हियर। क्या बात है, सो लाइफ रो गोल पाइबा पई लाइफ रे चेंज करले एवं चेंज करि आज बहुत ऊर्ध्व को जाइछ। जतबेले आपण एफटीआई रे पढुथले सेतबेले एज एन ऑडियोग्राफर भाबरे फर्स्ट नेशनल अवार्ड पाइले, जते सेथिरे आपण नेशनल अवार्ड पाइले व्हाई इंडिविजुअल आपण पुनि सिनेमा प्रोड्यूस करिबा डायरेक्ट करिबा स्क्रिप्टिंग करिबा ए सब प्रति काही बेसी इंटरेस्ट आसिला सेथिरे आपण बहुत लंबा जाई परथन एंड यू क्विट मुंबई मुंबई भी छाडिले कोन पे छोटो बेले मु गीत सिखुतली आ मु गडे कथा कहबी जे गडे छोटो शहर रे माने माने आमे जो सोसाइटी रे रहे गडे जियो हिसाब रे भी गडे पुरे डार्क जियो हिसाब रे भी एना समस्ते आपण को सब लिमिट करिया पे चेष्टा करंती, नै तो नाको चपटा नै तू कोळा देखा जाउचू बेसी हाइट नै कोन हब्बो तोर एनो ये सब कहीकि आपण गोटे लिमिट करिया पे चेष्टा करंती। सो गोटे लाइफ रे जो हाइट आपण अचीव करिया पे चाहंती सेरे फिजिकल हाइट नुए सेरा बुझिया बड बहुत कष्ट गोटे सोसाइटी को मु जतले छोटो थिली मु क्लासिकल सिखुतली आ फॉर्चुनेटली मोर जे गुरुजी थिले प्रफुल्ल कुमार दास बालेश्वर बंगाली से खाली गीत सिखेबा को भल पाउथले से गोटे एमती लोक थे परफॉर्मेंसेस करते कैसेट रेकॉर्डिंग करके बिक्री करते पॉपुलैरिटी किसी ना से सिखेबारे खुशी पाते तो सी मत गोटे से अवस्था माने प्रथम व्यक्ति जे कि मत कहले गोटे जीवन बोली गोटे किसी अच्छी मो बापा माँ कि मो सांग कि मोर नेबर्स के मत कही ना लिपि तू गोटे जीवन बंचुचु बहुत छोटे दर्शे कलर मानते तो ते एटा करिबाकू पड़िबो स्कूल जाउछु भलो मार्क्स रख भलो से कथा हो एडजस्ट करिया पड़ ऑब्वियसली भलो से कथा आगु को बड़ी कोन करिबू वी नो आमो मिडिल क्लास फैमिलीज गुडा रे ए कथा रे बेसी आमे कहे हे कि गोटे छुआ रे जन्म हला माने सब सिखि जा सब सिखि जा सब सिखि जा छुआ गीत गीत गोटे राइम गोटे गाई कि सुना अरे मो समस्या गा के गाई पालुनी माडो मो बापा मा सेमती नथिले दे वेरी ओपन जनरली एमती जनरली मु गोटे टेंडेंसी करछि तू काही करि पारुनु जनरली सो सेही समय जते मु गीतटा सिखली सेते बेले गोटे नुआ दुनिया खुली गला मु लॉस्ट ही थाए तो सेती मु आउरी माने आउरी लॉस्ट ही गली सेटा को बंची रखिया को चाहंतली मो भितरे आउ गोटे व्यक्तित्व माने गोटे क्रिएट हे गला
ଯିଏକି ଗୋଟେ ଜୀବନକୁ ବହୁତ ଡିପ୍ ଭାବେ ଦେଖିବାକୁ ଚେଷ୍ଟା କଲା ବହୁତ ଛୋଟ ବୟସରେ। ସୋ ମୁଁ ସେଇଟାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଥିଲି। ଆଉ ଲେଟର ଯେତେବେଳେ ମୁଁ ମାନେ ଗୋଟେ ପଏଣ୍ଟରେ ମୁଁ ଘରେ ବି ଛାଡ଼ିଦେଲି, ଆଇ ୱାଣ୍ଟ ଟୁ ଡୁ ମାଇ ଓନ୍ ଥିଙ୍ଗସ୍, ମୁଁ କମର୍ସ ପଢ଼ିବି। ଆର୍ଟିଷ୍ଟ ହେଇଛନ୍ତି, କେତେବେଳେ ଏଡିଟର ହେଇଛନ୍ତି, କେତେବେଳେ ନିଜେ ହିଁ ରାଇଟର ହେଇଛନ୍ତି, ସୋ ଅଲ୍ ଇନ୍ ୱାନ୍। ଯୋଉ କୁହନ୍ତି ଝିଅଟିଏ ଚାହିଁଲେ ସବୁ କିଛି କରିପାରିବ, ସବୁ କାମ ନିଜେ କରିଦିଅନ୍ତି। କ'ଣ ବଜେଟ ପାଇଁ ନା ଆମ ପେଟ ଲାତ ମାରିବା ପାଇଁ? ମୋତେ ସବୁ କିଛି କରିବାକୁ ଇଚ୍ଛା ହୁଏ। ସବୁ କାମ ନିଜେ କରିଦେବେ ତାହେଲେ ଆମେ କରିବୁ ବଞ୍ଚିବୁ କେମିତି? କ୍ୟାମେରା କରିବା ବାକି ଅଛି। ଆଇ ଆମ ଭେରି ଭେରି ଏକ୍ସାଇଟେଡ ଟୁ। ତାହେଲେ ସେଟା ବି ହଜବେଣ୍ଡ ସହିତ ବେଳେବେଳେ ଲାଗୁଥିବ, ମତେ କ୍ୟାମେରା ଶିଖଉନୁ, ମତେ କ୍ୟାମେରା କରିବାକୁ ଦଉନୁ। ଆକ୍ଚୁଆଲି ସେ କହିବେ ସବୁ ତ ତୁ କରିବୁ, ତାହେଲେ ମୁଁ କଣ କରିବି? ମୁଁ କ୍ୟାମେରା କଲେ ସେ ସାଉଣ୍ଡ କରିବେ। ଆଚ୍ଛା ଭାଇ ଲକି ହଜବେଣ୍ଡ ହୋ ଆପ। ଆପଣ କହୁଥିଲେ ଅଡିଓଗ୍ରାଫିରୁ ଗୋଟେ ପଏଣ୍ଟରେ ମୁଁ କମର୍ସ ନେଲି, ତାପରେ ଆଇ ୱାଜ୍ ଷ୍ଟଡିଂ ଇନ୍ ଭାଇଜାକ୍, ମାନେ ବିଶାଖାପଟନମ୍। ସେଇଠି ଟିଏସ୍ଆର୍ ଏନ୍ ଟିବିକେ ଡିଗ୍ରୀ କଲେଜରେ ପଢୁଥିଲି। ତାର ଯେ ଡିରେକ୍ଟର ଥିଲେ, ହି ୱାଜ୍ ରିଏଲି ଅଜାମ ଅଫ୍ ଅ ପର୍ସନ୍। ସେ ମତେ ବହୁତ ସପୋର୍ଟ କଲେ, ହ୍ୱାଟ୍ ଏଭର୍ ଆଇ ୱାଣ୍ଟେଡ୍ ଟୁ ଡୁ, ଡାନ୍ସ, ଗୀତ, ୟୁଥ୍ ଫେଷ୍ଟିଭାଲରେ ପଠେଇବା, ମତେ ଫଣ୍ଡ କରିବା ବିଭିନ୍ନ କାମ ପାଇଁ। ସୋ ୱାଜ୍ ରିଏଲି ଏକ୍ସାଇଟେଡ୍। ତାପରେ ମୁଁ ଭାବିଲି କମର୍ସ କରିଛି, ଏମ୍ବିଏ କରିବି, ସେଟଲ୍ ହେଇଯିବି। ସେଟଲମେଣ୍ଟର ଗୋଟେ କିଡ଼ା ପଶେଇ ଦିଅନ୍ତି ନା ସମସ୍ତେ, ସେଟଲ୍ ହେଇଯିବି। ତାପରେ ସାଇଡ୍ରେ ମୁଁ ଗୀତ କରିବି। ଗୋଟେ ପଏଣ୍ଟ ରେ ରିଅଲାଇଜ୍ କଲି, ଏମିତି ସାଇଡ୍ରେ କିଛି ହୁଏନି, କିଛି ହୁଏନି, ସେଟା ଗୋଟେ ମିଥ। ସେଥିପାଇଁ ଜୀବନରେ କରିବାର ଅଛି, ଯଦି କର, ନହେଲେ ଛାଡି ଦିଅ, ନହେଲେ ଛାଡି ଦିଅ। ସବୁ ଫର୍ମ ସବୁ କେବେ ଟାଇମ୍ ମିଳିଲେ କରିବ, ବଟ୍ ସାଇଡ୍ ୱାଇଜ୍ ଯଦି କରିପାରିଲେ ହେଇପାରିବନି। ତ ସବୁ ଏମ୍ବିଏ ଫର୍ମ ସବୁ କ୍ୟାନସଲ୍, ଏଫ୍ଟିଆଇ ରେ ଜଏନ୍ କରିବି ଭାବିଲି। ସର୍ଚ୍ଚ କଲି, ମୋ ସାଙ୍ଗମାନେ ବହୁତ ହେଲ୍ପ କଲେ, ଇଣ୍ଟରନେଟ୍ ନୂଆ ନୂଆ ଶିଖୁଥିଲି ସେତେବେଳେ, ବହୁତ ହେଲ୍ପ କଲେ। ପ୍ରିଣ୍ଟ ଆଉଟ୍ ନେଇକି ଆସନ୍ତି ମୋ ସାଙ୍ଗମାନେ, ଲିପିକା ଏଇ ମିଡିଆ ସ୍କୁଲ ଏଇଟା ଜଏନ୍ କର। ସୋ ଆଇ ଥଟ୍ ଦେଟ୍ ଯଦି ମୁଁ ମ୍ୟୁଜିକ୍ ସହିତ ରହିବି, ସାଉଣ୍ଡ ସହିତ ରହିବି, ମାନେ ମ୍ୟୁଜିକ୍ ସହିତ ରହିବି, ତ କୋଉ ଫିଲ୍ଡଟା ଚୁଜ୍ କରିବି? ସାଉଣ୍ଡ, ସାଉଣ୍ଡ ରେକର୍ଡିଂ ଶିଖିବି, ତ ମ୍ୟୁଜିସିଆନ୍, ଆର୍ଟିଷ୍ଟ, ସେମାନଙ୍କ ସହିତ ମୋ ପୁରା ଜୀବନଟା ବିତିଯିବ, ସେଇଟା ମୋର ଲକ୍ଷ୍ୟ ଥିଲା। ତେଣୁକରି ମୁଁ ଅଡିଓଗ୍ରାଫିରେ ଟ୍ରାଏ କଲି, ଫର୍ଷ୍ଟରେ ହିଁ ମୋର ହେଇଗଲା। ଟୁ ବି ଭେରି ଫ୍ରାଙ୍କ, ମୋତେ ରିଟର୍ନ କୁହାଯାଏ ଯେ ଏଫ୍ଟିଆଇର ପେପର ବହୁତ ଡିଫିକଲ୍ଟ ହେଇଥାଏ, କାହିଁକି ନା 8 ଜଣଙ୍କୁ ସେମାନେ ସିଲେକ୍ଟ କରନ୍ତି, ଅଲ୍ ଓଭର ଇଣ୍ଡିଆରୁ। ୟା, ଅଲ୍ ଓଭର ଇଣ୍ଡିଆରୁ 8 ଜଣଙ୍କୁ ସିଲେକ୍ଟ କରନ୍ତି, ଆଉ 2 ଜଣ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମେବି। ତ ମୁଁ ତ ମୋର ଗପ ଲେଖିଲା ପରିକା ପୁରା ପେପରଟା ଲେଖିଦେଲି, ମାନେ ୱାଓ, ଇଟ୍ ସୋ ଆମେଜିଂ। ଏମିତି ଗୋଟେ ଫିଲ୍ ଯୋଉଟାରେ ତମେ ବହୁତ କମ୍ଫର୍ଟେବଲ୍ ଥିବ, ନିଜକୁ ପୁରାପୁରି ଏକ୍ସପ୍ରେସ୍ କରିପାରୁଥିବ, ୱାଓ ମତେ ହେଇଯାଉ ଏଇଟା। ଆଉ ମୋର ହେଇଗଲା ସେଇ ଇୟର ହିଁ। ଦେନ୍ ଆଇ ୱେଣ୍ଟ ୟୁ ନୋ ଏକ୍ସପ୍ଲୋର୍ଡ ଏ ଭେରି ଡିଫରେଣ୍ଟ ଲାଇଫ୍ ଇନ୍ ଏଫ୍ଟିଆଇ। ଦେନ୍ ଏଫ୍ଟିଆଇ ଗୋଟେ ଜାଗା ଯୋଉଟା ମାନେ ଖାଲି ଆପଣଙ୍କୁ କ୍ୟାମେରା କି ଏଡିଟିଂ କି ସାଉଣ୍ଡ ଶିଖାଏନି, ବହୁତ କିଛି ଶିଖାଏ, ମଣିଷ ବନେଇବା ଶିଖାଏ, ଶିଖାଏ ଲାଇଫ୍, ଯେମିତି କେମିତି ଦେଖିବ ଜିନିଷକୁ, ଗୋଟେ ହାଉ ଟୁ ସି, ଦାଟ୍ସ ଭେରି ଇମ୍ପୋର୍ଟାଣ୍ଟ, ହାଉ ଟୁ ସି, ହାଉ ଟୁ ପରସିଭ୍, ଆଣ୍ଡ ହାଉ ଟୁ ଲର୍ନ ଆଣ୍ଡ ଅନ୍ଲର୍ନ। ଗୋଟେ ପଏଣ୍ଟରେ ଆପଣ ଶିଖିଯାଆନ୍ତି, ତାପରେ ଅନ୍ଲର୍ନିଂ କରିବାର ଆଉ ସମୟ ମିଳେନି। ସେଇଟା ଗୋଟେ ଏମିତି ସ୍ପେସ୍ ଯୋଉଟାରେ ଆପଣ ଶିଖନ୍ତି, ଆପଣ ସେଟାକୁ ଅନ୍ଲର୍ନ ବି କରନ୍ତି। ସୋ ଦ୍ୟାଟ ଇଜ୍ ୱାଏ ଆଇ ଥିଙ୍କ ମୁଁ ଭାବିଲି ଯେ ୟୁ ନୋ ମୋର ଗୋଟେ ପୁରା ଫୁଲ୍ ଗୋଟେ ଏକ୍ସପ୍ରେସନଟା କୋଉ ଫର୍ମାଟ୍ରେ କୋଉ ମିଡିୟମରେ ମୁଁ ପୁରା କରିପାରୁଛି। ଯେତେବେଳେ ମୁଁ ସୋ ମୁଁ ସବୁବେଳେ ଫିଲ୍ କରେ ନା ଯେ ଏ ଯୋଉ ଆମ ଅର୍ଥ, ୟୁ ନୋ ୟୁ ମଦର ଅର୍ଥ, ଯାହା ବି କହିବେ ଆପଣ, ମୁଁ ବହୁତ କ୍ଲୋଜ୍ ପାଏ ନିଜକୁ ତା ସହିତ, ମାଟି ବାଲି। ଆପଣଙ୍କ ଯାହା ବି ସବୁ କରିଛନ୍ତି, କଙ୍କି ଓ ସାପ, ସେ ସବୁ ନେଚର ସହିତ ହିଁ ରିଲେଟେଡ ଯେହେତୁ ପିଲାବେଳେ ରହିଛନ୍ତି। ହଁ, ଆଣ୍ଡ ମାନେ ଆମ କମ୍ୟୁନିଟିରେ ବି ଆମେ କୌଣସି ମୂର୍ତ୍ତିକୁ ପୂଜା କରେନି, ମାନେ ଆମେ ଆକାଶକୁ ପୂଜା କରେ, ଗଛକୁ ପୂଜା କରେ, ମାଟିକୁ ପୂଜା କରେ, ନଦୀକୁ ପୂଜା କରେ, ମାନେ ପୂଜା କରେ ମାନେ ତା ସହିତ ଗୋଟେ କନେକ୍ସନ୍ ରଖେ। ସୋ କଙ୍କି ଓ ସାପ ଫିଲ୍ମରେ ବି ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଆର୍ଟ ପ୍ରୋଜେକ୍ଟ ଥିଲା, ଯୋଉଠି ମୁଁ ମୋର ଅଜାଙ୍କର ଭଉଣୀ ସହିତ କଥା ହଉଛି, ମୋର ନାନି ସହିତ କଥା ହଉଛି, ମାନେ ଆଈଙ୍କ ସହିତ କଥା ହଉଛି। ସେଇଠି ବି ମୁଁ କହିଛି ଯେ ଆଈ, ତମେ କଣ ସତରେ କଙ୍କିମାନଙ୍କ ସହିତ କଥା କହିପାର ଯେ ତାଙ୍କୁ ଦେଖିଲେ ତମେ କୁହ ଯେ ବର୍ଷା ଆସିବ? କେମିତି, ମୁଁ ତ ତାଙ୍କୁ ଦେଖିକି ଜାଣିପାରିନି ଯେ ବର୍ଷା ଆସିବ, ମାନେ ଏତେ କଙ୍କିଙ୍କୁ ଧରନ୍ତିନି ପିଲାବେଳେ, କୁହନ୍ତି ଡରାନ୍ତି, କଙ୍କି ଯଦି ଧରିବେ ତାହେଲେ ମାଙ୍କର କିଛି ହେଇଯିବ, ସେଥିପାଇଁ ପିଲାବେଳେ। ସେଟାକୁ ମୁଁ କାଟିବା ପାଇଁ ଚେଷ୍ଟା କରିଛି ସମ୍ ଷ୍ଟୋରିଜ୍ ଆରାଉଣ୍ଡ ୱିଚେସ୍ ରେ, ଯୋଉଠି ଡାହାଣୀ ନାହାନ୍ତି, କିନ୍ତୁ ନ୍ୟୁଜ୍ ପେପର, ଓଡିଆ ନ୍ୟୁଜ୍ ପେପର ଜଣେ କିଏ ଦେଖିଥିଲେ ଯେ ଲିପିକାଙ୍କ ଫିଲ୍ମରେ ଅଛି ଡାହାଣୀ। ସୋ ସେଇ ମିଥ୍ ଗୁଡାକୁ ମୁଁ ବ୍ରେକ୍ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ମାନେ ସୁପରଷ୍ଟିସନ୍ ଆଉ ଯୋଉଟା ଆମେ ଧରିକି ବସେ ସେଇ ଜିନିଷ ଗୁଡାକୁ। କିନ୍ତୁ ଅବଭିୟସ୍ଲି ସବୁ ଫିଲ୍ମରେ ମୋର ଗୋଟେ
ନିଜ ସହିତ କେମିତି କନେକ୍ଟେଡ୍ ହବ ସେଇ ଗୋଟେ ଚେଷ୍ଟାରେ ଥାଏ। ଆଉ ୱାଟରଫଲରେ ମୁଁ ଷ୍ଟ୍ରିକ୍ଟଲି ଗୋଟେ ଯେହେତୁ ମୋତେ ଗୋଟେ ବଡ଼ ଅଡିଏନ୍ସ ମିଳୁଥିଲା ସ୍କୁଲର ପିଲାମାନଙ୍କ ପାଇଁ, 1 million ପିଲା ଦେଖିବେ ଏଇ ଫିଲ୍ମଟା, ସେମାନେ ଜାଣିବେ ଯେ ସେଇ ଝରଣା ଗୋଟେ ନଦୀ ହେଉଛି ଆଉ ସେଇ ନଦୀର ପାଣି ଆମ ଘରର ପାଇପ୍ ଗୁଡ଼ାରେ ବହୁଛି। ମାନେ ଯେକୌଣସି ସହରରେ ନିଜ ଘର ପାଇପ୍ ଭିତରେ ଯଦି ଆପଣ ଦେଖିବେ ଗୋଟେ ନା ଗୋଟେ କୌଣସି ନଦୀ ବହୁଥିବ। ସେଇ ଯୋଉ ପରସେପ୍ସନଟା ମୋତେ ଛୋଟ ପିଲାଙ୍କୁ ଦେବାର ଥିଲା, ମାନେ 10ম 11ম ଶ୍ରେଣୀର ପିଲାମାନେ। ଆପଣ ଠିକ୍ ପହଞ୍ଚାଇ ପାରିଛନ୍ତି ସେ ମେସେଜଟି। ଆଇ ଆମ୍ ଭେରି ହାପି ଆବାଉଟ୍ ଇଟ୍, ସିରିୟସଲି ମୁଁ ବହୁତ ଖୁସି ଯେ ସଇଦ୍ ସୁଲତାନ ଅହମ୍ମଦ ଯିଏ ୟାର ପ୍ରଡ୍ୟୁସର, ସେ ସ୍କୁଲ ସିନେମା ବୋଲି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ଏବେ ବି କରୁଛନ୍ତି। ସେ ଏଇ ଫିଲ୍ମ ଗୁଡ଼ା ସ୍କୁଲ ପିଲାଙ୍କ ପାଇଁ କରନ୍ତି, ଯୋଉଠି ଗୋଟେ ସିନେମା କ୍ଲାସରେ ଏଇ ଫିଲ୍ମଟି ଦେଖାଯାଏ ଆଉ ତା ଉପରେ ଡିସ୍କସନ ହୁଏ। ଓକେ, ସଦାଶିବ ଅଛନ୍ତି, କଥା ହେଇଯିବା। ହାଇ ସଦାଶିବ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ହ୍ୟାଲୋ ଗୋଟେ ପରେ ଗୋଟେ ପ୍ରତ୍ୟେକ ବର୍ଷ ଆୱାର୍ଡସ, ନ୍ୟାସନାଲ ଆୱାର୍ଡସ ପାଉଛନ୍ତି, ବଟ ଓଡ଼ିଶା ସେତିକି ଭଲ ପାଇବା ଦେଇଛି ଆପଣଙ୍କୁ? ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଶା ସରକାରଙ୍କ ତରଫରୁ ସେତିକି ଭଲ ପାଇବା ଆପଣ ପାଉଛନ୍ତି ବୋଲି ଭାବୁଛନ୍ତି? ଲିପିକା ଯେତିକି ପରିଚୟ ପାଇବା କଥା ଓଡ଼ିଶାରେ ସେତିକି ପରିଚୟ ପାଇଛନ୍ତି? ଗୋଟେ କଥା କହିବି, ଆମ ପୁରା ଇଣ୍ଡିଆରେ ଦେଖନ୍ତୁ, ଆମେ ଗୋଟେ ସେଲିବ୍ରିଟି ଡ୍ରିଭେନ୍ କଣ୍ଟ୍ରି, ମାନେ ଗୋଟେ ଫେସ୍ ଆଉ ଗୋଟେ ଫେମ୍ ଆଉ ଗୋଟେ ଗ୍ଲସି ଗୋଟେ ଲାଇଫକୁ ଆମେ, ଆଇ ଡୋଣ୍ଟ ନୋ, ୱି ଲୁକ୍ ଅପ୍ ଟୁ ଇଟ୍। ମୁଁ ଗୋଟେ ସାଧାରଣ ଲୋକଙ୍କ ହିସାବରେ କଥା ହେଉଛି, ମୁଁ ଗୋଟେ ଡକ୍ୟୁମେଣ୍ଟ୍ରି ଆଉ ସର୍ଟ ଫିଲ୍ମ ମେକର, ୟୁ ନୋ, ମୋତେ ଯେତିକି ବି ଲୋକ ଚିହ୍ନିଛନ୍ତି ମୋତେ ଲାଗେ ଇଟ୍ସ ରିଏଲି ନାଇସ୍। ମାନେ ଯେତିକି ମିଡିଆ ମୋ ପାଇଁ କ'ଣ ପାଇଁ ଲେଖିଛି ମୁଁ ଜାଣିନି, ମେ ବି ବିକଜ୍ ତାଙ୍କ ପାଇଁ ବହୁତ ଗୁଡ଼ା ପଏଣ୍ଟର୍ସ ମିଳିଛି, ୟଙ୍ଗ ସାଉଣ୍ଡ ରେକର୍ଡିଷ୍ଟ, ୟଙ୍ଗ ଟ୍ରାଇବାଲ ସାଉଣ୍ଡ ରେକର୍ଡିଷ୍ଟ, ୟଙ୍ଗ ୱୁମେନ୍ ଫିଲ୍ମ ମେକର ସାଉଣ୍ଡ ରେକର୍ଡିଷ୍ଟ, 4-time ନ୍ୟାସନାଲ ମସାଲା ମିଳୁଛି, ଲୋକ ଲେଖୁଛନ୍ତି, ବଟ୍ ଆଇ ଆମ୍ ରିଲି ମୁଁ ଅବିୟସ୍ଲି କୃତଜ୍ଞ ଯେ ସେମାନେ ଲେଖିଛନ୍ତି। ଗୋଟେ ବଢିଆ ଇନ୍ସିଡେଣ୍ଟ କହିବି, ବାଲେଶ୍ୱରରେ ମୁଁ ଗୋଟେ ଷ୍ଟେସନରେ ଥାଏ, ମୋ ଫର୍ଷ୍ଟ ଫିଲ୍ମ ବନେଇଥାଏ ସେତେବେଳେ, ଏକ ଗଛ ଏକ ମଣିଷ ଏକ ସମୁଦ୍ର, ମୋ ଟିଚରଙ୍କ ପାଇଁ, ମୁଁ କେମିତି ତାଙ୍କୁ ମୋ ଲାଇଫରେ ଦେଖେ ସେ ଉପରେ। ସୋ ବାଲେଶ୍ୱରରେ ମୁଁ କୁଆଡେ ଗୋଟେ ଯାଉଥିଲି, ଇନ୍ଦ୍ରନୀଲ ମୋ ହଜବେଣ୍ଡଙ୍କ ସହିତ ବସିଥିଲି, ସଡନ୍ଲି ଗୋଟେ ଲୋକ ମୋତେ ଦେଖୁଛି ଏମିତି, ଆଇ ଗଟ୍ ଲିଟିଲ୍ ଆଇ ୱାଜ୍ ଅନକମ୍ଫର୍ଟ, ବିଫୋର୍ ଆଇ କୁଡ୍ ସେ ସମଥିଂ ହି କେମ୍ ଟୁ ମି ଆଣ୍ଡ ସେଡ୍ ୟୁ ଆର୍ ଲିପିକା, ନାଇଁ ହି ସେଡ୍ ଗଛ ମଣିଷ ସମୁଦ୍ର, ଆଇ ସେଡ୍ ୟେସ୍, ଏକ ଗଛ ଏକ ମଣିଷ ଏକ ସମୁଦ୍ର। ଆଚ୍ଛା ଲିପିକା, ମାନେ ମୁଁ ବହୁତ ଖୁସି ଯେ ତମେ ଏଇ ଫିଲ୍ମଟା ବନେଇଛ, ଆଉ ମୁଁ ତମ ବିଷୟରେ ପଢିଛି, ଫିଲ୍ମଟା ଦେଖିନି, ଆମେ ଫିଲ୍ମ ବିଷୟରେ ପଢିଛୁ, ଆଉ ମୋ ଛୋଟ ଝିଅ ଶିଖେ ଗୀତ, ଆଉ ସେ ଏତେ ପ୍ରଭାବିତ ଏଇ ଜିନିଷଟାକୁ ଦେଖିକି, ସୋ ଦାଟ୍ସ ରିଏଲି ଅ ଭେରି ଗୁଡ୍ ଥିଙ୍ଗ୍ ଫର୍ ଏ ଫିଲ୍ମ ମେକର। ଆଉ କ'ଣ ଚାହିଁବେ ଆପଣ? ଏଇ ତ ଦରକାର ଗୋଟେ ଆର୍ଟିଷ୍ଟର, ଗୋଟେ ଭଲ ପାଉଥିବା ମଣିଷର ଯିଏ ତାଙ୍କ କାମକୁ ପ୍ୟାସନକୁ ଭଲ ପାଆନ୍ତି। ସେ ହେଉଛନ୍ତି ଲିପିକା ସିଂ ଦରାଇ। ଜିଆଇଆଇର ପ୍ରୋବ୍ଲେମ ହେଇଥିଲା, ଆପଣ ସେତେବେଳେ ନ୍ୟାସନାଲ ଆୱାର୍ଡକୁ ଫେରାଇବା ପାଇଁ ବାହାରିଥିଲେ, ୱାଇ? ମୁଁ ଯେମିତି କହିଲି, ଏଫ୍ଟିଆଇ ଗୋଟେ ସ୍ପେସ ହିସାବରେ, ଇନଷ୍ଟିଚ୍ୟୁଟ୍ ହିସାବରେ ନୁହେଁ, ସେଇ ସ୍ପେସରେ ମୁଁ ଜନ୍ମ ନେଇଛି ଗୋଟେ ହିସାବରେ ଦେଖିବାକୁ ଗଲେ। ଯେତେବେଳେ ସେଇ ସ୍ପେସଟାକୁ ଗୋଟେ ଅଲଗା ପ୍ରାଇଭେଟାଇଜେସନ କରିଦେବା ପାଇଁ ଚେଷ୍ଟା ହେଲା, କି ୟୁ ନୋ ଗଜେନ୍ଦ୍ର ଚୌହାନ ତାଙ୍କୁ ଯୋଉ କରାଗଲା ଚେୟାର ପର୍ସନ, ଆମେ ଭାବିଲେ ସେଟା ଠିକ୍ ନୁହେଁ। ଆଉ ଗୋଟେ ସ୍ପେସଟାକୁ ବଞ୍ଚେଇବା ପାଇଁ, ଯେମିତି ଫିଲ୍ମ ଇନଷ୍ଟିଚ୍ୟୁଟ୍ ସବୁବେଳେ ଗୋଟେ କଲଚର ଡିପାର୍ଟମେଣ୍ଟରେ ଥାଏ, ସବୁ ଅଲଗା ଦେଶ ଗୁଡ଼ାରେ, ଆମର ଇନଫର୍ମେସନ ଏଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ଅଣ୍ଡରରେ ଅଛି, ସୋ ଏତେ ଗୁଡ଼ା ବ୍ଲେମ୍ କରାଗଲା, ଫିଲ୍ମ ମେକର୍ସ କ'ଣ କରୁଛ, ତମେମାନେ ତ ଖାଲି କିଛି କରନି, ଭାବ ଆଉ କିଛି ଗୋଟେ କର, ୟୁ ନୋ। ତ ସେଇ ସମୟରେ ମୋତେ ଛିଡ଼ା ହେବାକୁ ପଡ଼ିଲା ଯେ ମୁଁ କରୁଛି କାମ, ତମେ ହିଁ ତ ମୋତେ ଦେଇଛ ଆୱାର୍ଡସ, ତମେ ହିଁ ଆପ୍ରିସିଏଟ୍ କରିଛ, ତେବେ ମୋ କଥା କ'ଣ ପାଇଁ ଶୁଣୁନ? ଗୋଟେ ବହୁତ ନିଡ୍ ଆସିଗଲା ଯେ ଓଡ଼ିଶାରୁ ମୁଁ ଛିଡ଼ା ହେବି, ଫିଜିକାଲି ଆୱାର୍ଡ ରିଟର୍ଣ୍ଣ କରିହେବନି, ଯେଉଁ ଟାଇପ୍ର ଆମକୁ ଆପ୍ରିସିଏଟ୍ କରାଯାଏ, ଯେଉଁ ଟାଇପ୍ର ଗୋଟେ ସମ୍ମାନ ମିଳେ, ସେଟାକୁ କେବେ ବି କରିହେବନି ରିଟର୍ଣ୍ଣ। ବହୁତ ଲୋକ କହିଲେ, ଆଚ୍ଛା ପଇସା ରିଟର୍ଣ୍ଣ କରୁଛି କି ନାହିଁ, ମୁଁ କ'ଣ କ'ଣ ରିଟର୍ଣ୍ଣ କରିବି, ନୁହେଁ, କିନ୍ତୁ ସେଇଟା ଗୋଟେ ସିମ୍ବଲିକ ଗୋଟେ ଜେଷ୍ଟର ଥିଲା ଯେ ମୁଁ ଅଛି ଏଇଠି, ମୁଁ ମୋ ଭଏସ୍ଟାକୁ ରେଜ୍ କରିବା ପାଇଁ ଅଛି, ମୁଁ ଏଇଠି ରହୁଛି ଓଡ଼ିଶାରେ, ମୁଁ କାମ କରୁଛି, ଦେଖ ମୁଁ ଏଇ ଫିଲ୍ମ ଗୁଡା ବନେଇଛି, ସେଥିପାଇଁ ମୋତେ ଆୱାର୍ଡ ମିଳିଛି। ଆଉ ଯଦି ଆପଣ ମୋ କଥା ଶୁଣିବା ପାଇଁ ଚାହୁଁନାହାନ୍ତି, ତେବେ ମୁଁ ଏ ଆୱାର୍ଡ ଚାହେଁନି, ବଟ୍ ଦିସ୍ ୟର୍ ଅଲସୋ ଦେ ଆପ୍ରିସିଏଟେଡ୍ ମି ଆଣ୍ଡ ମୁଁ ମୋ ଗ୍ରାଟିଟ୍ୟୁଡ୍ ଦେଖେଇଲି, ମୁଁ ଗଲି ଆଉ ରିସିଭ୍ କଲି। ଓକେ,
ସୋ ଡେଫିନେଟଲି ଆପଣ ଯେଉଁଭଳି ସିନେମା ତିଆରି କରୁଛନ୍ତି ସେଭଳି ସିନେମା ତିଆରି କରୁଥାନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ଗର୍ବିତ ଅନୁଭବ କରୁଥାନ୍ତୁ ଏବଂ ଯୋଉଟା ଆପଣଙ୍କ ମନ ଭିତରେ ଥିଲା ମୁଁ ଟିକେ ଡାର୍କ ମୁଁ ଟିକେ ନାକ ଚେପ୍ଟା ମୁଁ ଟିକେ କର୍ଲି ହେୟାର କି ସେମିତି ଅଲଗା ଲାଗେ ବୋଲି ଯୋଉ କଥା ଆପଣ କହୁଥିଲେ ସେମିତି ଯେତେ ଜଣ ଭାବୁଛନ୍ତି ବିଲକୁଲ ଆପଣ ନିଜକୁ ଏକୁଟିଆ ଭାବନ୍ତୁନି ଆପଣଙ୍କ ସହିତ ଲିପିକା ମ୍ୟାଡାମ ବି ଅଛନ୍ତି ଏବଂ ଲିପିକା ମ୍ୟାଡାମଙ୍କ ଭଳି ଆହୁରି ବହୁତ ଜଣ ଅଛନ୍ତି ଯିଏକି ନିଜ ଭିତରେ ପ୍ରତିଭାକୁ ଚିହ୍ନି ପାରିଛନ୍ତି ଆପଣ ବି ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ଲିପିକା ଟାଇମ୍ ଦେଲେ ଆମକୁ ବହୁତ ଭଲ ଲାଗିଲା ଏମିତି ସବୁବେଳେ ଥାନ୍ତୁ ଏବଂ ସବୁବେଳେ ଥାନ୍ତୁ ମୁଁ ଦର୍ଶକ ମାନଙ୍କୁ ଏଇଟା କହିବା ପାଇଁ ଚାହିଁ ଇଟ୍ସ ଏ ଭେରି ଟିପିକାଲ ଆନ୍ସର ବଟ୍ ସଡନ୍ଲି ମୋ ମନ ଭିତରୁ ଏଇଟା ବାହାରିଲା ଯେ ୟୁ ନୋ ୱି ଅଲ୍ ଆର୍ ସୋ ବ୍ୟୁଟିଫୁଲ୍ ଆମେ ସମସ୍ତେ ଭିତରୁ ଏତେ ସୁନ୍ଦର ଆଉ ଏତେ ସୁନ୍ଦର ଯେ ଜଷ୍ଟ ଆମକୁ ଟିକେ ସମୟ ଦେବା କଥା ନିଜକୁ ଜାଣିବା ପାଇଁ ଆଉ ଯୋଉଦିନ ନିଜକୁ ଆମେ ଜାଣିଗଲେ ଆଉ କନେକ୍ଟ ହେଇଗଲେ ସେଇଦିନ ମାନେ ପୁରା ୟୁନିଭର୍ସ ସହିତ କନେକ୍ଟ ହେଇଯିବେ କ୍ୟା ବାତ ହୈ ଥ୍ୟାଙ୍କ ୟୁ